ଯାଜପୁର ଯାଜପୁର ଜିଲ୍ଲାର ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁ ଛକରେ ଜଣେ ଯୁବକକୁ ଜଣେ ମହିଳା ଓ 2 ଜଣ ଯୁବକ ମିଳିତ ଭାବେ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏଲ୍ ଫଳରେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣଙ୍କ ଆଖି ଫୁଟିଯିବା ସହ ଗୁରୁତର ଆହତ ହୋଇ ଯାଜପୁର ରୋଡ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏଲ୍ ଏବଂ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଲ୍ ସୂଚନା ଥାଉକି କୋରାଇ ବ୍ଲକ ଅନ୍ତର୍ଗତ ରଥ ରାଉତ ଦୀର୍ଘ 4 ବର୍ଷ ପୂର୍ବରୁ ସ୍ତ୍ରୀ ମିତୁଲ ରାଉତଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ତାଙ୍କର 3 ବର୍ଷର ଗୋଟିଏ ପୁଅ ରହିଛି। ଏଲ୍ ଯାଜପୁର ଜିଲ୍ଲାର କଳିଙ୍ଗନଗର ଇସ୍ପାତ ଖବର ଥିବା ନୀଳାଚଳ ଇସ୍ପାତ କାରଖାନାକୁ ଟାଟା 1 ବର୍ଷରୁ ଅଧିକ ହେଲାଣି ଅକ୍ତିଆର କଲାଣି। ଆଜକୁ 3 ବର୍ଷ ହେଲା ନୀଳାଚଳରେ ଶ୍ରମିକମାନେ ତାଙ୍କ କିଛି ଦାବିକୁ ନେଇ ବାରମ୍ବାର ଏଡିଏମ୍ କଳିଙ୍ଗନଗର ଶ୍ରମ ଅଧିକାରୀ ଯାଜପୁର ରୋଡ୍ ନୀଳାଚଳ କର୍ତ୍ତୃପକ୍ଷଙ୍କ ପାଖକୁ ଦୌଡ଼ି